ଜୟ ଜଗନ୍ନାଥ ସାଙ୍ଗମାନେ। ବିଛା ରାଶି ପାଇଁ ଏହି ମାସଟି ମିକ୍ସଡ ଓ ଇମୋସନାଲର ମାସ ହୋଇପାରେ। ପର୍ସନାଲ ଲାଇଫ୍ ଓ ପ୍ରଫେସନାଲ ଲାଇଫ୍ ଟିକେ ଅପ୍ ଆଣ୍ଡ ଡାଉନ୍ ହୋଇପାରେ। ନିଦ ଖରାପ ହେବ ଓ ସିଜନାଲ ରୋଗ ଆପଣଙ୍କୁ ଦେଖାଦେବ। 16 ନଭେମ୍ବର ପରେ ସବୁକିଛି ଠିକ୍ ହୋଇଯିବାର ଅନୁଭବ କରିବେ। ଜବ୍, ବିଜନେସ୍, କ୍ୟାରିୟରରେ ଆପଣ 16 ନଭେମ୍ବର ପର୍ଯ୍ୟନ୍ତ ଟିକେ ଖରାପ ଅନୁଭବ କରିବେ ବା ଅସୁବିଧାର ସମ୍ମୁଖୀନ ହେବେ। ଅନନେସେସରି ଖର୍ଚ୍ଚଠୁ ଦୂରେଇ ରୁହନ୍ତୁ। ଆପଣ ଯଦି ଲୋନ୍ ନେଉଛନ୍ତି, ତେବେ ଆପଣ ଟେନସନ୍ ହୋଇପାରନ୍ତି। ବ୍ଲଡ଼ ପ୍ରେସର ଓ ଷ୍ଟ୍ରେସ୍ ଇସ୍ୟୁ ଅଛି ଯଦି, ତେବେ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରାତିରେ ମୋବାଇଲ ଦେଖିବା ଟିକେ କମ୍ କରନ୍ତୁ, ନହେଲେ ସକାଳୁ ୱିକ୍ ଫିଲ୍ କରିପାରନ୍ତି। ଟ୍ରାଏ କରିବେ ପାର୍ଟନରକୁ ଖୁସିରେ ରଖିବା ପାଇଁ, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ସୁଖମୟ ଯିବା ପାଇଁ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଷ୍ଟ୍ରଙ୍ଗ ଟାଇମ୍ ଅଛି, କିନ୍ତୁ ଡିଷ୍ଟ୍ରାକ୍ସନରୁ ବଞ୍ଚନ୍ତୁ। ରେମିଡ଼ିରେ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ ଓ ଟ୍ରାଏ କରନ୍ତୁ ସମସ୍ତଙ୍କୁ କ୍ଷମା ଦେବା ପାଇଁ ଓ ଫ୍ରିରେ ଗିଫ୍ଟ ନେବା ପାଇଁ କାହା ପାଖରୁ ଟିକେ ବଞ୍ଚନ୍ତୁ। ଏଭ୍ରିଡେ ମର୍ଣ୍ଣିଂରେ କୁମକୁମ ସହ ସୂର୍ଯ୍ୟଙ୍କୁ ଜଳ ଅର୍ପଣ।